ଦେଖ, ଗୋଟେ ଭିଡ଼ିଓର ସବୁଠୁ ମେନ୍ ପାର୍ଟ ହେଲା ଥମ୍ବନେଲ୍। ଆଉ ଯଦି ଆମେ ଥମ୍ବନେଲ୍ ହିଁ ଭଲ ବନେଇ ନଥିବା, ତାହେଲେ ଆମ ଭିଡ଼ିଓ କେହି ଦେଖିବେ ହିଁ ନାହିଁ। ତ ଦେଖ, ଗୋଟେ ଥମ୍ବନେଲ୍ ହିଁ ଆମକୁ ଆଟ୍ରାକ୍ଟ କରେ ଗୋଟେ ଭିଡ଼ିଓ ଦେଖିବା ପାଇଁ। ତ ଆମର ଯଦି ଥମ୍ବନେଲ୍ ହିଁ ଭଲ ନଥିବ, ତାହେଲେ ଆମ ଭିଡ଼ିଓ କିଏ ଦେଖିବ? ଆମେ ଭିଡ଼ିଓଟାକୁ ଏତେ ଇଫର୍ଟସ୍ ଦେଇକି ବନେଇବା, ତାପରେ ଆମ ପାଖରେ ଥମ୍ବନେଲ୍ ପାଇଁ 5 ମିନିଟ୍ ବି ନଥିବ, ତାହେଲେ ଆମେ ଭିଡ଼ିଓ ହିଁ କ'ଣ ପାଇଁ ବନେଇବା? ତାହେଲେ ଆମେ ଭିଡ଼ିଓ ହିଁ ବନେଇବାନି। ଆଉ କିଛି ଲୋକ କହିବେ, ନାଇଁ, ଥମ୍ବନେଲ୍ ବନେଇବା ପାଇଁ ବହୁତ ଟାଇମ୍ ଲାଗେ, ଘଣ୍ଟା ଘଣ୍ଟା ଆମେ ବସିକି ବନାଉ, ଫିର୍ ବି ଥମ୍ବନେଲ୍ ଏତେ ପ୍ରଫେସନାଲ୍ ୱେରେ ହୁଏନି। ତ ମୁଁ ଆଜି ଆପଣମାନଙ୍କୁ ବାସ୍ 4-5 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍ର ପ୍ରଫେସନାଲ୍ ବାଲା ଥମ୍ବନେଲ୍ ବନେଇବା ଶିଖେଇବି। ଆଉ ଆପଣମାନେ ଏ ଭିଡ଼ିଓଟା ଦେଖିଲା ପରେ ମୁଁ ଗ୍ୟାରେଣ୍ଟେଡ଼୍ ଆପଣମାନେ ଥମ୍ବନେଲ୍ ବନେଇବା ଶିଖିଯିବେ। ତ ଦେଖ, ଆମେ ଗୋଟେ ଭିଡ଼ିଓ କ'ଣ ପାଇଁ ଦେଖୁ? ତା'ର ଥମ୍ବନେଲ୍ ଭଲ ଥାଏ ବୋଲି। ବେଳେବେଳେ ଆମେ ତା'ର ଟାଇଟେଲ୍ ଦେଖିବାନି, ତାର ଡେସ୍କ୍ରିପସନ୍ ନ ଦେଖିକି ଗୋଟେ ଭିଡ଼ିଓକୁ କ୍ଲିକ୍ କରୁ। କାହିଁକି? କାହିଁକି ନା ତା'ର ଥମ୍ବନେଲ୍ ହିଁ ସେତିକି ଭଲ ଥାଏ ଆଉ ତା'ର ଥମ୍ବନେଲ୍ ହିଁ ଆମକୁ ଆଟ୍ରାକ୍ଟ କରେ ଯେ ନାଇଁ, ଆମେ ସେ ଭିଡ଼ିଓରେ କ୍ଲିକ୍ କରିବା। ତ ଆମକୁ ଥମ୍ବନେଲ୍ ହିଁ କିଛି ଏମିତି ଷ୍ଟ୍ରଙ୍ଗ ବନେଇବାର ଅଛି, ଯେମିତି ଲୋକମାନେ ଆମ ଭିଡ଼ିଓକୁ କ୍ଲିକ୍ କରିବେ। ତ ସେମିତି ପ୍ରଫେସନାଲ୍ ବାଲା ଥମ୍ବନେଲ୍ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ବିନା ପଇସାରେ, ବିନା ସବସ୍କ୍ରିପସନ୍ରେ, ବିନା ଲାପଟପ୍, ବିନା କମ୍ପ୍ୟୁଟରରେ ଆପଣମାନେ ଆପଣଙ୍କ ଫୋନ୍ରେ ଏଇଟା ବନେଇ ପାରିବେ ପୁରା ଆରାମସେ 5 ମିନିଟ୍ରେ। କିଛି ଆପଣଙ୍କୁ ମାନେ ଏତେ କଷ୍ଟ କରିବାର ନାହିଁ। ଆଉ ଏଇ ଭିଡ଼ିଓ ଦେଖିଲା ପରେ ତ ଆପଣମାନେ ନିହାତି ଥମ୍ବନେଲ୍ ବନେଇ ପାରିବେ। ତ ଡେରି ନ କରିକି ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ନମସ୍କାର ସାଙ୍ଗମାନେ, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନଙ୍କର ମାନେ ବହୁତ ସାରା କ୍ୱେଶ୍ଚନ୍ ଥିଲା କି ଥମ୍ବନେଲ୍ ବିଷୟରେ ଭିଡ଼ିଓ ଆଣନ୍ତୁ ଦିଦି। ତ ଫାଇନାଲି ମୁଁ ଆପଣଙ୍କ ପାଇଁ ଥମ୍ବନେଲ୍ ବିଷୟରେ ଭିଡ଼ିଓ ଆଣିଛି। ତ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ତାପରେ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିହାତି ସେଇଟା ବି କମେଣ୍ଟରେ ଜଣାଇବେ। ତ ଯେହେତୁ ମୁଁ ଗୋଟେ ହିଁ ଫୋନ୍ ୟୁଜ୍ କରେ, ତ ମୁଁ ଏଇ ଫୋନ୍ରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେ ଥମ୍ବନେଲ୍ଟା ଆମେ ତିଆରି କରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଥମ୍ବନେଲ୍ ବନେଇବା ପାଇଁ ଆମକୁ ଚାଟ୍ ଜିପିଟି ଆପ୍ ଦରକାର, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ଆପଣମାନେ ଯାଇକି ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ। ତ ମୋ ପାଖରେ ଆଗରୁ ଅଛି, ତ ମୁଁ ଚାଲନ୍ତୁ ଓପନ୍ କରିକି ଦେଖାଉଛି। ତ ଚାଟ୍ ଜିପିଟି ଓପନ୍ କଲା ପରେ ଆପଣମାନେ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କଲା ପରେ ଏଠି ପ୍ଲସ୍ ବାଲା ଚିହ୍ନ ଆସୁଥିବ, ସେଠି ଆପଣମାନେ ଫଟୋରେ କ୍ଲିକ୍ କରିବେ। ଫଟୋରେ କ୍ଲିକ୍ କଲା ପରେ ଆପଣମାନେ କେଉଁ ଫଟୋରେ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ସିଲେକ୍ଟ କରିବେ। ମୁଁ ଏଇ ଫଟୋ ସିଲେକ୍ଟ କଲି। ତାପରେ ମୋର ଆଉ ଦୁଇଟା ବି ଫଟୋ ସିଲେକ୍ଟ କରିବାର ଅଛି, ମାନେ ମୋର ତିନିଟା ଫଟୋ ସେଠି ଆଡ଼୍ କରିବାର ଅଛି। ତ ଆଉ ଦୁଇଟା ଫଟୋ ବି ମୁଁ ସେଠି ଆଡ଼୍ କରିଦେଲି। ଦେନ୍ ଦେଖିପାରୁଥିବେ, ଏଇଠି ମୋର ଫଟୋ ସବୁ ଆଡ଼୍ ହେଇଯାଇଛି। ତ ମୁଁ ବେଳେବେଳେ ଏଠି ପ୍ରମ୍ପ୍ଟ ଲେଖିକି ଥମ୍ବନେଲ୍ ବନାଏ, ନହେଲେ ଏଠି ଯେଉଁ ମାନେ ତା'ର ଥମ୍ବନେଲ୍ ବନେଇବା ପାଇଁ ଆଇଦର ଚାଟ୍ ଜିପିଟିକୁ ପ୍ରମ୍ପ୍ଟ ଦେଇଦିଏ, ନହେଲେ ମାନେ ନିଜ ଭାଷାରେ, ମାନେ ଆପଣ ଯେମିତି ୱେରେ କହିବେ। ମାନେ ତା'ର ମାଇକ୍ ଅଛି, ଦେଖିପାରୁଥିବେ, ମାଇକ୍ ବାଲା ଅପସନ୍ ଅଛି। ଆପଣମାନେ ଯେମିତି ଆପଣଙ୍କର ଯେମିତି ମାନେ ଥମ୍ବନେଲ୍ ଦରକାର, ସେମିତି ଆପଣ କହିଲେ ବି ସିଏ ବନେଇଦେବ। ତ ଏବେ ଦେଖନ୍ତୁ, ମୁଁ ସେ ମାଇକ୍ରେ କହିକି ଦେଖାଉଛି କେମିତି ସିଏ ମୋତେ ଥମ୍ବନେଲ୍ ବନେଇକି ଦିଏ। ତ ଚାଲନ୍ତୁ, ମୁଁ ତାକୁ କୁହେ ମାଇକ୍ରେ। ତ ହ୍ୟାଲୋ ଚାଟ୍ ଜିପିଟି, ତ ମୋତେ ଗୋଟେ ଓଡ଼ିଆ ଥମ୍ବନେଲ୍ ଦରକାର, ଯାହାର ହେଡ଼ିଂ ଥିବ ଥମ୍ବନେଲ୍ ବନାନ୍ତୁ, ନାଇଁ ନାଇଁ, ଥମ୍ ସହଜ ଉପାୟରେ ଥମ୍ବନେଲ୍ ବନାନ୍ତୁ ମାତ୍ର 5 ମିନିଟ୍ରେ। ଠିକ୍ ଅଛି, ହେଡ଼ିଂଟା ହେଲା, ଆଉ ଥରେ ଶୁଣ, ହେଡ଼ିଂଟା ହେଲା ସହଜ ଉପାୟରେ ଥମ୍ବନେଲ୍ ବନାନ୍ତୁ ମାତ୍ର 5 ମିନିଟ୍ରେ। ଆଉ ମୁଁ ଯେଉଁ ଆପଣଙ୍କୁ ଫଟୋ ଦେଇଛି, ମୋର ଦୁଇ ସାଇଡ଼୍ରେ ହାତ ଏମିତି ମୁଁ କରିଛି, ତ ସେ ହାତ ଦୁଇ ସାଇଡ଼୍, ଏଇ ହାତରେ ଗୋଟେ, ସେ ହାତରେ ଗୋଟେ, ମୋର ଫଟୋ ଦୁଇଟା ଥମ୍ବନେଲ୍ ମୁଁ ଆପଣଙ୍କୁ ଦେଇଦେଇଛି। ଏଇ ସାଇଡ଼୍ରେ ଗୋଟେ ଥମ୍ବନେଲ୍ ଆଉ ସେଇ ହାତ ସାଇଡ଼୍ରେ ଆଉ ଗୋଟେ ଥମ୍ବନେଲ୍, ସେମିତି ରଖିକି ଉପରେ ମୋର ହେଡ଼ିଂ ଲେଖିଦେବ, ସହଜ ଉପାୟରେ ଥମ୍ବନେଲ୍ ବନାନ୍ତୁ ମାତ୍ର 5 ମିନିଟ୍ରେ। ଆଉ ଏଇଟା ଟିକେ ପ୍ରଫେସନାଲ୍ ୱେରେ ଏଡ଼ିଟ୍ କରିଦେବେ ଆଉ ତାର କିଛି ଇମୋଜି ଆଡ଼୍ କରିଦେବେ। ତ ବାସ୍, ଏତିକି ହିଁ। ପ୍ରଫେସନାଲ୍ ୱେରେ ଟିକେ ଏଡ଼ିଟ୍ କରିଦିଅନ୍ତୁ। ଠିକ୍ ଅଛି, ତ ଏଇଠି ମୁଁ ମୋର ମାନେ କହିଦେଇଛି ତାକୁ ମାଇକ୍ରେ ମୋର କେମିତି ଦରକାର ବୋଲି, ମାନେ ଥମ୍ବନେଲ୍ କେମିତି ଦରକାର ବୋଲି। ତ ଚାଲନ୍ତୁ, ଏବେ ସେଟାକୁ କ୍ଲିକ୍ କରିବା। ତ ଦେଖିପାରୁଥିବେ, ଏଠି ସେ କ୍ରିଏଟ୍ ଇମେଜ୍ କରୁଛି, ମାନେ ସେ ଥମ୍ବନେଲ୍ଟା ବନଉଛି। କିଛି ଟାଇମ୍ ୱେଟ୍ କରିବା। ତ ଦେଖିପାରୁଥିବେ କେତେ ସୁନ୍ଦର ୱେରେ ସିଏ ମାନେ ସେଇଟା ବନେଇକି ଦେଇଛି ଥମ୍ବନେଲ୍ଟା। ତ ଏଠି ଟିକେ ମୋର ଥମ୍ବନେଲ୍ର ସ୍ପେଲିଂଟା ଭୁଲ ଅଛି, କିନ୍ତୁ ମୁଁ ଯଦି ତାକୁ ଆଉ ଥରେ କହିଦେବି ସେଇ ଥମ୍ବନେଲ୍ର ସ୍ପେଲିଂ ଭୁଲ ଅଛି, ସେଇଟା ଠିକ୍ କରିଦିଅ, ଦେନ୍ ସେ ସେଇଟା ବି ଠିକ୍ କରିଦେବ। ତ ଦେଖିପାରୁଥିବେ କେତେ ମାନେ ଇଜି ୱେରେ ମୁଁ ସେ ଥମ୍ବନେଲ୍ଟା ମାନେ ବନେଇ ପାରିଲି। ଆପଣମାନେ ଏମିତି ଓଡ଼ିଆରେ କହିପାରିବେ ଆଉ ପ୍ରମ୍ପ୍ଟ ବି ଏମିତି ଲେଖିପାରିବେ, ମାନେ ପ୍ରମ୍ପ୍ଟ ବି ଲେଖିଲେ ଏମିତି ଓଡ଼ିଆରେ ଲେଖିଦେଲେ ସିଏ ଆପଣଙ୍କୁ ଯେମିତି ଦରକାର ସିଏ ଦେଇଦେବ। ତ ଦେଖିପାରୁଥିବେ, ମୁଁ ବାସ୍ ମୁଁ ତାକୁ ଓଡ଼ିଆରେ ହିଁ କହିଲି ମୋର ଏମିତି ଏମିତି ଦରକାର, ମୁଁ ଫଟୋ ଦେଲି ଆଉ କେତେ ସୁନ୍ଦର ୱେରେ ସିଏ ମୋ ଥମ୍ବନେଲ୍ଟା ବନେଇଦେଲା। ତ ଏଠି ମୋର ସ୍ପେଲିଂଟା ଟିକେ ଭୁଲ ଅଛି, ଥଫେଲ୍ କରିଛି, ତ କିଛି କଥା ନାହିଁ, ମୁଁ ତାକୁ ଯେତେବେଳେ ଆଉ ଥରେ କହିବି ଏଇଟା ଭୁଲ ଅଛି, ମୋତେ ଆଉ ଥରେ ଠିକ୍ କରିକି ଦିଅ, ଦେନ୍ ସେ ସେଇଟା ଠିକ୍ କରିକି ଦେଇଦେବ। ତ ଚାଲନ୍ତୁ ଏବେ ମୁଁ ତାକୁ କହୁଛି, ଦେଖିବା ସେ କେମିତି ଠିକ୍ କରିକି ଦେଉଛି। ତ ଦେଖ ଚାଟ୍ ଜିପିଟି, ଥଫେଲ୍ ବନାନ୍ତୁ ଲେଖା ହେଇଛି, ତ ଥଫେଲ୍, ଥଫେଲ୍ ନୁହେଁ, ଥମ୍ବନେଲ୍, ଥମ୍ବନେଲ୍, ଥମ୍ବନେଲ୍ଟା ଇଂଲିଶରେ ରହିବ ମୋର। ଆଉ 5 ମିନିଟ୍, 5ଟା ବି 5 ଲେଖିଦିଅ, ଠିକ୍ ଅଛି? 5 ମାନେ ଏମିତି ନମ୍ବର ବାଲା 5, ତ ବାସ୍ ସେତିକି। ନହେଲେ ତ ଦେଖ, ମୁଁ ଏଠି ତାକୁ କହିଥିଲି ମୋର ଥମ୍ବନେଲ୍ଟା ଖାଲି ଇଂଲିଶରେ ଲେଖିଦିଅ, କିନ୍ତୁ ସେ ପୁରା ଥମ୍ବନେଲ୍ଟାକୁ ମୋର ଇଂଲିଶରେ ଲେଖିଥିଲା। ତ ଏମିତି ଥରେ ଥରେ ହୁଏ। ତ ଏମିତି ବେଳେବେଳେ ହେଲେ ଆପଣମାନେ କ'ଣ କରିବେ? ସିମ୍ପଲି ଆପଣମାନେ ଆଉ ଥରେ ମାଇକ୍କୁ ଯିବେ, ଦେନ୍ ଏଠି ଆପଣ କ୍ଲିକ୍ କରିକି ସେଠି ଆଉ ଥରେ ଆପଣ କହିବା ଷ୍ଟାର୍ଟ କରିବେ। ତ ଚାଲନ୍ତୁ ମୁଁ ଏଠି କହିବା ଷ୍ଟାର୍ଟ କରୁଛି। ତ ଦେଖ, ମୋର ଯେଉଁ ପୂର୍ବରେ ତୁମେ ବନେଇକି ଦେଇଥିଲ ଥମ୍ବନେଲ୍, ସେଇଟା ଠିକ୍ ଥିଲା, ମୋର ସବୁ ଜିନିଷ ଓଡ଼ିଆରେ ଥିଲା, ଠିକ୍ ଥିଲା। ତ ମୋର ଥମ୍ବନେଲ୍ ଯେଉଁ ଥିଲା, ସହଜ ଉପାୟରେ ଥମ୍ବନେଲ୍ ବନାନ୍ତୁ ମାତ୍ର 5 ମିନିଟ୍ରେ, ତ ସହଜ ଉପାୟରେ ଥମ୍ବନେଲ୍ ଯେଉଁ ଥିଲା ସେଇଟା ଥଫେଲ୍ ହେଇଯାଇଥିଲା। ତ ଥଫେଲ୍ ଜାଗାରେ ମୋର ଥମ୍ବନେଲ୍ ଲେଖିବାର ଥିଲା, ତ ସେଠି ମୋର ଇଂରାଜୀରେ ଥମ୍ବନେଲ୍ ଲେଖିଦିଅନ୍ତୁ, ଠିକ୍ ଅଛି? ହଉ, ତ ଦେଖିପାରୁଥିବେ ମୁଁ ଏଇଠି ଲେଖିଦେଇଛି। ତ ଏଇଠି ବି ଯଦି କିଛି ଭୁଲ ଥିବ ତାହେଲେ ଆପଣମାନେ କରେକ୍ଟ କରିପାରିବେ। ତ ମୁଁ ଏଇଠି ପଳେଇ ଆସିଲି ଏଡ଼ିଟ୍ ମେସେଜରେ, ମୁଁ ଏଇଠି ଟିକେ ଏଡ଼ିଟ୍ କରିବି, କାହିଁକିନା ସେଇଟା ନହେଲେ ଆଉ ଥରେ ଭୁଲ ହେଇଯିବ। ତ ଚାଲନ୍ତୁ ମୁଁ ଏଇଟା ଆଉ ଥରେ ଏଡ଼ିଟ୍ କରେ ଟିକେ। ତ ଏଠି ଥମ୍ବନେଲ୍, ଏଇଟା ଥମ୍ବନେଲ୍ ମୁଁ ଇଂଲିଶରେ ଲେଖିଦିଏ, ନହେଲେ ସେ ବୁଝିପାରିବନି। Thumbnail, T H U M B, thumbnail. ତ ଆପଣମାନେ ଏମିତି କହିକି ଏଠି ତଳେ ଏଡ଼ିଟ୍ କରିକି ଆପଣମାନେ ତାକୁ ଦେଇପାରିବେ। ତ ମୁଁ ଏଇଠି ତାକୁ ପୁରା ଲେଖିକି ଦେଇଦେଉଛି, ମାନେ ମୋର ହେଡ଼ିଂଟା ସେମିତି ଲେଖିଦିଅ ବୋଲି। ତ ମୁଁ ଏଇଠି ଲେଖିଦେଉଛି ମୋର ହେଡ଼ିଂଟା କ'ଣ ଥିଲା, ସହଜ ଉପାୟରେ ଥମ୍ବନେଲ୍ ବନାନ୍ତୁ ମାତ୍ର 5 ମିନିଟ୍ରେ। ତ ମୁଁ ଏଇଠି ଲେଖିଦେଉଛି ଓଡ଼ିଆରେ, ଓଡ଼ିଆ କରିବା ପ୍ରଥମେ, ଓଡ଼ିଆ କଲି, ତାପରେ ଏବେ ଲେଖିଦେବା ସହଜ ଉପାୟରେ ଟି ଏଚ୍ ଏମ୍ ବି ଥମ୍ବନେଲ୍ ବନାନ୍ତୁ ମାତ୍ର 5 ମିନିଟ୍। 5 ମିନିଟ୍ରେ। ତ ଏଇଟା ହେଉଛି ମୋର ହେଡ଼ିଂ, ଏବେ ମୁଁ ତାକୁ ଦେଇଦେଇଛି। ତ ଏଇଟା ସିଏ ସେଠି ଲେଖିବାକୁ ମୁଁ କୁହେ, ଏଇଟା ହେଡ଼ିଂ, ଇଂଲିଶ କରିବା, ହେଡ଼ିଂରେ ଲେଖି ଦିଅ। ପ୍ରଥମ ଥମ୍ବନେଲ୍ରେ। ତ ଚାଲ ମୁଁ ଏଇଟା ତାକୁ ଲେଖିକି ଦେଲି, ତାପରେ ଏବେ ସିଏ ସେଇଟା ଏଡ଼ିଟ୍ କରିବ। ଦେନ୍ ଏଠି କ୍ରିଏଟ୍ ଇମେଜ୍ରେ ଆସିଗଲା। ତ ଦେଖିପାରୁଥିବେ ଏଠି ମୋର ଏବେ ପୁରା କରେକ୍ଟ ହେଇଯାଇଛି, ମାନେ ମୁଁ ଯେଉଁଟା ମୋର ଭୁଲ ଥିଲା ମୁଁ ତାକୁ କହିଲି ମୋର ଭୁଲ ଥିଲା ସେଇଟା ବନେଇ ଦିଅ ବୋଲି। ତ ପୁରା ଆରାମସେ ପୁରା ଏତେ ସୁନ୍ଦର ଭାବରେ ମୋର ସିଏ ମାନେ ବନେଇକି ଦେଇଦେଲା। ତ ଏବେ ଏଇଟାକୁ ମୁଁ ଡାଉନଲୋଡ଼ କରିବି। ଡାଉନଲୋଡ଼ କେମିତି କରିବା? ଦେଖିପାରୁଥିବେ ଉପରେ ଡାଉନଲୋଡ଼ର ଅପସନ୍ ଅଛି, ଏଇଠି ଆମେ ଥମ୍ବନେଲ୍ଟିକୁ ଡାଉନଲୋଡ଼ କରିବା। ତ ଇମେଜ୍ ସେଭ୍ଡ, ମାନେ ମୋର ସେଭ୍ ହେଇଗଲା। ତ ଦେଖିପାରୁଥିବେ ଏତେ ସହଜ ଉପାୟରେ ଆପଣମାନେ ଥମ୍ବନେଲ୍ ବନେଇ ପାରିବେ। ବାସ୍ ମାନେ ଥରେ ଥରେ ସେମିତି ମାନେ ଯେଉଁ ଫାଷ୍ଟ ତୁମେ କହିଥିବ ସେଟାରେ ହିଁ ଠିକ୍ ହେଇଯିବ। ଏଇଟା ଯେଉଁ ମୁଁ କହିଲି, ଫାଷ୍ଟ ଯେଉଁ କହିଥିଲି, ସେଠି ଯଦି କିଛି ଆପଣମାନେ କରେକ୍ଟ କରିଦେବେ, ତାହେଲେ ଫାଷ୍ଟରେ ହିଁ ସେଟା ପୁରା କରେକ୍ଟ ହେଇକି ଆସିଯିବ। ଯଦି ଆପଣମାନେ ମାଇକ୍ରେ ନ କହିକି ଲେଖୁଛନ୍ତି, ତାହେଲେ ବହୁତ ଭଲ କଥା। ଆପଣଙ୍କୁ ଇଂଲିଶରେ ଲେଖିବାର ନାହିଁ, ଆପଣ ବାସ୍ ଓଡ଼ିଆରେ ହିଁ ଲେଖନ୍ତୁ ଆଉ ସେ ଏତେ ସୁନ୍ଦର ଥମ୍ବନେଲ୍ ବନେଇକି ଦେଇଦେବ। ଦେଖିପାରୁଥିବେ, ବାସ୍ ମୁଁ ତାକୁ ଓଡ଼ିଆରେ ହିଁ କହିଲି, ମୋର ଏମିତି ଏମିତି ଥମ୍ବନେଲ୍ ଦରକାର, ଆଉ ସିଏ ଏମିତି ହିଁ ମାନେ ଏତେ ପ୍ରଫେସନାଲ୍ ୱେରେ, ମାନେ ବସି ବସି ଯଦି ଏଟାକୁ ଆମେ ବନେଇବା, ନିହାତି 4-5 ଘଣ୍ଟା ଲାଗିବ। କିନ୍ତୁ ଏଇଟା ଆମେ କେତେ ମିନିଟ୍ରେ ବନେଇଲେ? ମାତ୍ର 4-5 ମିନିଟ୍ରେ, 4-5 ମିନିଟ୍ର କାମ। ତ I Hope ଆପଣମାନେ ଏଇ ଭିଡ଼ିଓଟା ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍ ଆଉ କମେଣ୍ଟ କରିବେ। ଆଉ ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ସେଇଟା ବି କମେଣ୍ଟରେ ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ ଆଉ କମେଣ୍ଟରେ ଜଣେଇବେ କି ନେକ୍ସଟ କେଉଁ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦରକାର। ତ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।